ନାଇଁ, ମୋ ପୁଅ ଝିଅ ମୋ ଝିଅକୁ ତେମିତି କେମିତି ଦେଖିବାକୁ ଯିବ? ମୁଁ ମୁଗ କିଆରୀରେ ମୁଗ ଥାଏ, ମୁଁ କହିଲି ଛେଳି ମେଣ୍ଢି ଖାଉ ଖାଉ ପଛେ, ମୋ ପୁଅ କହିଛି ମାନେ ମୋର ଯେତେ ଫସଲ ଉଜୁଡ଼ି ଯାଉ ମୁଁ ତା ଝିଅକୁ ଦେଖିବାକୁ ଯିବି, କାହିଁକି ମୋତେ ସେ ଭୁଲ ନଦିଦେବ? ତା'ପରେ ତାର ଝିଅକୁ ଦେଖିବାକୁ ଚାରି ମାସ ତା ଝିଅ ହେଇଛି, ପୁରୀକି ଦେଇକି ଯାଇଥିଲେ ଦେଖିବାକୁ। ହଁ, ବାପା ବୋଉ ମୋ ଝିଅକୁ ଦେଖି ଯାଇଛି, ତାର କୁଣ୍ଢେଇ ମୋଟ ଯାଇଥିଲେ ଦେଖିବାକୁ। କୁଣ୍ଢେଇ ମୋଟ ତାର ତା କଥା ଅନୁସାରେ କହିଲେ, କେମି ମୋ ଝିଅକୁ କ'ଣ ତୁମେ ଦେଖିବାକୁ ଯାଉନା, କ'ଣ ହେଇଛି? ମୁଁ କହିଲି, ନାଇଁ ତମ ତାର ତ ସେ ମଝିଆଣୀ ଭଉଣୀଟା ଆସିଛି, ଆଉ ତେଣୁ ତାର ମୋର ଚିନ୍ତା ତ କିଛି ନାହିଁ, ଆଉ କାହିଁକି ଆମେ ଯିବୁ? ନାଇଁ, ମୋ ପୁଅ ଝିଅ ମୋ ଝିଅକୁ ତେମିତି କେମିତି ଦେଖିବାକୁ ଯିବୁ? ମୁଁ ମୁଗ କିଆରୀରେ ମୁଗ ଥାଏ, ମୁଁ କହିଲି ଛେଳି ମେଣ୍ଢି ଖାଉ ଖାଉ ପଛେ, ମୋ ପୁଅ କହିଛି ମାନେ ମୋର ଯେତେ ଫସଲ ଉଜୁଡ଼ି ଯାଉ ମୁଁ ତା ଝିଅକୁ ଦେଖିବାକୁ ଯିବି, କାହିଁକି ମୋତେ ସେ ଭୁଲ ନଦିଦେବ? ମୋତେ ମୁଁ ବକା ତା ବୋଉ ତାକୁ ମୋତେ ବକା ଖୁଆ ଉଠାଇକି, ତେମି କାହିଁ କେମିତି ପ୍ରକାର ଲୋକ, ଏମିତି ପଥର ଲୋକ କେହି ନାହିଁ। ମୁଁ ପଥର ତା ବକା ଦିଏ, ମୁଁ ପଥର ତରଳି ଗଲି, ମୋ ଚାଷବନ୍ଦୀ ଛାଡ଼ିକିରି ମୁଁ ତା ଝିଅକୁ ଦେଖିବାକୁ ଗଲି ପୁରୀକି ଦେଖିବାକୁ। ପୁରୀ ଦେଖିକିରି ଆସିଲା ପରେ ତ ଫୋନ୍ ଲଗେଇଛି, ତା ମାଆ ପାଖକୁ ଫୋନ୍ କରିଛି, ଫୋନ୍ ତ ଲଗେଇଛି ଆଉ ଅଛି, ମାଆ ତାର ରିସିଭର୍ କରିଛି, ଫୋନ୍ରେ କଥାବାର୍ତ୍ତା ହେଇଛି। ହେଲା ବାବୁ, ଆଉ ବାପା କୁଆଡ଼େ ଗଲେ? ବାପାଙ୍କ ସାଙ୍ଗେ କଥାର, ବାପା ଯାଇନି, ସେ ପୋଖରୀ ଆଡ଼ିକି ଯାଇନି, ଗାଧେଇ ପାଧେଇ ଯାଇନି, କ'ଣ ସଦାବେଳେ ଗାଧେଇ ଯାଉନି, କେତେବେଳେ କ'ଣ ଘରେ ରହୁନାହାନ୍ତି?